ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ରବିବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ରାଜ୍ୟରେ ଚାରି ହଜାର ପାର କଲା କରୋନା ସଂକ୍ରମଣ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ଷୋହଳଶହ ଉଣେଇଶ ମାମଲା ରାଜ୍ୟରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଢ଼ିଲା କୋଭିଡ଼୍ ହସ୍ପିଟାଲ ଓ ବେଡ଼୍ ସଂଖ୍ୟା ରାଜ୍ୟରେ କରୋନା ସ୍ଥିତି ସଙ୍ଗୀନ ରେଡ୍ ଜୋନ୍ରେ ସାମିଲ ହେଲା ସମ୍ବଲପୁର କଟକ ଓ ଝାରସୁଗୁଡ଼ା କାଲିଠୁ ଆରମ୍ଭ ହେବ ବୁଷ୍ଟର ଡୋଜ୍ ଟିକାକରଣ ରାଜ୍ୟରେ ପ୍ରସ୍ତୁତି ଶେଷ ଭୁବନେଶ୍ୱରରେ ଆଉ ସାତ ସ୍ଥାନକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବ ବି ଏମ୍ ସି ଆଠ ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କ ଅନ୍ତର୍ଜାତୀୟ ଟ୍ରାଭେଲ୍ ହିଷ୍ଟ୍ରି ରହିଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତପସ୍ୱିନୀକୁ ଚ୍ୟାଲେଞ୍ଜ କରିଥିଲେ ସୁମିତ୍ ଆସନ୍ତାକାଲି କୋର୍ଟ ଶୁଣାଇବ ଅନ୍ତିମ ରାୟ କଟକ ବାଲିଯାତ୍ରା ପଡ଼ିଆରେ ବାର ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ବାପ ପୁଅ ଗିରଫ ଓଗ୍ରେ ହେଉଛି କଂଗ୍ରେସର ଗୋଷ୍ଠୀ କନ୍ଦଳ କର୍ମୀଙ୍କ ଭିତରେ ଗଣ୍ଡଗୋଳ ପରେ କଂଗ୍ରେସ ଭବନ ଉପରକୁ ଢେଲା ମାଡ଼ ରାଜ୍ୟରେ ଏଗାରରୁ ଚଉଦ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଦୁଇଦିନ ବଜ୍ରପାତ ଓ କୁଆପଥର ମାଡ଼ ହୋଇପାରେ ସମ୍ବଲପୁରରେ ଅଭାବନୀୟ ଘଟଣା ମା ସହ ଗାଧୋଇବା ବେଳେ ଭାସିଗଲା ପୁଅ ଏବେ ବି ମିଳିନାହିଁ ପତା କ୍ରାଇମ୍ବ୍ରାଞ୍ଚ କବ୍ଜାରେ କୁଖ୍ୟାତ ଡ୍ରଗ୍ ପେଡଲର୍ ଶେଖ୍ ଲାଲୁ କଟକ ପ୍ରେମାନନ୍ଦ ଗଜଲ ସନ୍ଧ୍ୟାରେ ଯୋଗଦେବେ ବଲିଉଡ୍ ଗୀତିକାର ସମୀର ଆସନ୍ତାକାଲି ସନ୍ଧ୍ୟାରେ ଆଜି ଅପରାହ୍ନ ସାଢ଼େ ଚାରିଟାରେ ଜରୁରୀ ବୈଠକ ଡାକିଲେ ପ୍ରଧାନମନ୍ତ୍ରୀ ମୋଦି କରୋନାରେ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ କଲେ ମୋଦି ସମୀକ୍ଷା ବଜେଟ୍ ଅଧିବେଶନ ପୂର୍ବରୁ ସଂସଦରେ ଚାରିଶହରୁ ଅଧିକ କର୍ମଚାରୀ କରୋନା ସଂକ୍ରମିତ ହୋମ୍ ଆଇସୋଲେସନ୍ରେ ରହୁଥିବା କୋଭିଡ୍ ରୋଗୀଙ୍କ ପାଇଁ ସଂଶୋଧିତ ଗାଇଡ୍ଲାଇନ୍ ଜାରି କଲା କେନ୍ଦ୍ର ସରକାର ଏଗାର ଥର କରୋନା ଟିକା ନେବା ପରେ ବୃଦ୍ଧଙ୍କୁ ପଡ଼ିଲା ମହଙ୍ଗା ଥାନାରେ ମାମଲା ରୁଜୁ ବିହାର ମହଙ୍ଗା ହେବ ରେଳଯାତ୍ରୀ ଯାତ୍ରୀ ଗଣିବେ ଷ୍ଟେସନ୍ ବିକାଶ ଫି ଦଶରୁ ପଚାଶ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିବ ରେଳବାଇ ଜାନୁଆରୀ ବାରରୁ ଆରମ୍ଭ ହେବ ନିଟ୍ ପିଜି କାଉନ୍ସେଲିଂ ଆରମ୍ଭ କରନ୍ତୁ କୌଣସି ନୂଆ ବ୍ୟବସାୟ ମୋଦି ସରକାର ଦେଉଛନ୍ତି ଦଶ ଲକ୍ଷ ଟଙ୍କାର ବିଜନେସ୍ ଲୋନ୍ ସର୍ତ୍ତ ଲାଗୁ ଆନ୍ଧ୍ରରେ ସରକାରୀ କର୍ମଚାରୀଙ୍କୁ ବେତନ ତେଇଶ ପରସେଣ୍ଟ ବୃଦ୍ଧି ଅବସର ସମୟସୀମା ବାଷଠି ବର୍ଷକୁ ବଢ଼ିଲା ବୋଟିଂ ବେଳେ ପାହାଡ଼ରୁ ଖସିଲା ପଥର ସାତ ମୃତ ତିନି ନିଖୋଜ ବ୍ରାଜିଲ ଦକ୍ଷିଣ ଆଫ୍ରିକା ବିପକ୍ଷ ତୃତୀୟ ଟେଷ୍ଟ ଭାରତ ପାଇଁ କରବା ମର ସ୍ଥିତି